ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମର ହିନ୍ଦୁ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ବୃକ୍ଷରେ କୌଣସି ନା କୌଣସି ଦେବୀ ଦେବତା ବାସ କରନ୍ତି। ଦୈବୀ ଶକ୍ତି ନିଶ୍ଚିତ ଭାବରେ ଏପରି ଗଛରେ ବାସ କରନ୍ତି, ଯାହାର ଏତେ ଶକ୍ତି ଅଛି ଯେ ସେମାନେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଗଛ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କର ଘରର ସମସ୍ତ ଭୟ, ଦାରିଦ୍ର୍ୟ, ଦୁଃଖ ଏବଂ କ୍ଲେଶକୁ ଶେଷ କରିଦେବ। ଆପଣଙ୍କୁ ଧନ, ଭାଗ୍ୟ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି କରାଇବ। ନବଗ୍ରହଙ୍କର ସମର୍ଥନ ଆପଣଙ୍କୁ ମିଳିବ। ଏହା ଏପରି ଏକ ଗଛ ଯେ ଯଦି କୌଣସି ବ୍ୟକ୍ତି ଏହି ଗଛର ଲାଭ ଜାଣିପାରିବେ, ତାହା ତାନ୍ତ୍ରିକ ହେଉ କିମ୍ବା ଆୟୁର୍ବେଦିକ, ତେବେ ସେ କେବଳ ତାଙ୍କ ଜୀବନରୁ ଦୁଃଖ ଦୂର କରିପାରିବେ ନାହିଁ, ବରଂ ତାଙ୍କର ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଏହି ଗଛ କିପରି ଦେଖାଯାଏ, ତାହା ବହୁତ ଧ୍ୟାନ ସହିତ ଶୁଣନ୍ତୁ, କାରଣ ଏହି ଗଛକୁ ବହୁତ ଧ୍ୟାନର ସହିତ ବୁଝନ୍ତୁ ଏବଂ ଚିହ୍ନନ୍ତୁ। ଯଦି ଆପଣ ଏହି ଗଛର ତାନ୍ତ୍ରିକ ଏବଂ ଆୟୁର୍ବେଦିକ ଅର୍ଥ ବୁଝିଯାଆନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣ ଏହି ଗଛକୁ ଆପଣଙ୍କ ଦୈନନ୍ଦିନ ଜୀବନରେ ସାମିଲ କରିବା ଆରମ୍ଭ କରିନେବେ ଏବଂ ଆପଣ କୌଣସି ସମୟ ନଷ୍ଟ କରିବେ ନାହିଁ। ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଏହି ଗଛର ନାମ କହୁଛୁ। ଏହି ଗଛର ନାମ ହେଉଛି ସହଦେବୀ ଗଛ। ଆପଣ ଏହି ଗଛର ନାମ ଦେବୀ ନାମ ସହିତ ଯୋଡ଼ି ହୋଇଥିବା ଶୁଣୁଛନ୍ତି। ଏହାର ଏକ ମୁଖ୍ୟ କାରଣ ହେଉଛି, ଏଥିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଦେବୀ ଲକ୍ଷ୍ମୀ ମଧ୍ୟ ଏଥିରେ ବାସ କରନ୍ତି। ଏହି ଗଛର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା ପରେ ଏବଂ ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ ନିଶ୍ଚିତ ଭାବରେ କରିବେ। ଏହାର ପ୍ରୟୋଗ କରିବା ପରେ ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ଏବଂ ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପାଇପାରିବେ। ତଥାପି ଆପଣଙ୍କୁ ଏହି ଗଛ ବିଷୟରେ ଭଲ ଭାବରେ ବୁଝିବାକୁ ପଡ଼ିବ ଏବଂ ଏହାର ତାନ୍ତ୍ରିକ ପ୍ରୟୋଗକୁ ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ବନ୍ଧୁମାନେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଏହି ଗଛଟିକୁ ଦେଖିଥିବେ ଏବଂ ଏହାକୁ ଅଣଦେଖା ମଧ୍ୟ କରିଦେଇଥିବେ। ଏହାକୁ ଏକ ଜଙ୍ଗଲୀ ଗଛ ବୋଲି ଭାବିଥିବେ କିମ୍ବା ଯଦି ଏହି ଗଛ ଆପଣଙ୍କର ବାଡ଼ିରେ, ଘର ପଛ ପାଖରେ ଆପଣ ଦେଖିଥିବେ, ତେବେ ଏହାକୁ ଆପଣ ଉପାଡ଼ି ଫୋପାଡ଼ି ଦେଇଥିବେ। କିନ୍ତୁ ଏବେଠାରୁ କେବେ ବି ଏପରି କରନ୍ତୁ ନାହିଁ। ଏହାର ଶକ୍ତି ସହିତ ଏହି ଗଛ ଜଣେ ବ୍ୟକ୍ତିକୁ ଧନୀ କରିପାରିବ। ଅନ୍ୟାନ୍ୟ ଗୁଣ ବିଷୟରେ କହିବାକୁ ଗଲେ, ଏହି ଗଛରେ ଅନନ୍ୟ ଶକ୍ତି ରହିଛି। ଏଥିରେ ଦିବ୍ୟ ଶକ୍ତି ଅଛି, ଯାହା ଯେକୌଣସି ବ୍ୟକ୍ତିଙ୍କର ଦାରିଦ୍ର୍ୟ ଏବଂ ଦୁଃଖକୁ ଦୂର କରିପାରିବ। ବନ୍ଧୁଗଣ, ଏହି ଗଛ ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିନ୍ତୁ ଏହାର ଶକ୍ତିକୁ ବୁଝିବା ଏବଂ ଏହାକୁ ବ୍ୟବହାର କରିବାର ସଠିକ୍ ଉପାୟ ଆପଣଙ୍କୁ ଜାଣିବାକୁ ପଡ଼ିବ, ଯାହାଫଳରେ ଆପଣ ବହୁତ ଧନୀ ହୋଇପାରିବେ, ଆପଣଙ୍କର ଶତ୍ରୁମାନଙ୍କର ବିନାଶ ହୋଇପାରିବ, ଆପଣ ଶକ୍ତିଶାଳୀ ହୋଇପାରିବେ। ତେଣୁ ଯଦି ଆପଣ ଆପଣଙ୍କ ଜୀବନରୁ ଦାରିଦ୍ର୍ୟତା ଦୂର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁମାନେ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଯେଉଁ ସୂଚନା ଦେବାକୁ ଯାଉଛୁ, ତାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଆପଣ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଔଷଧ ଉପରେ ଖର୍ଚ୍ଚ କରୁଛନ୍ତି, ଆପଣ ଆପଣଙ୍କର ଟଙ୍କା ସଞ୍ଚୟ କରିବେ, କାରଣ ଏହି ଗଛକୁ ଆୟୁର୍ବେଦିକ ଗୁଣ ଅନୁସାରେ ଏକ ଶକ୍ତିଶାଳୀ ଗଛ ବୋଲି ବିବେଚନା କରାଯାଏ। ଏହି ଗଛର ଗୁଣ ଜାଣିବା ପରେ ଆପଣଙ୍କୁ ଔଷଧର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣଙ୍କର ଆଣ୍ଠୁରେ ଯନ୍ତ୍ରଣା, ମୁଣ୍ଡବ୍ୟଥା, ପିଠି ଯନ୍ତ୍ରଣା, ଆପଣଙ୍କର ଜ୍ୱର ଦୂର ହେଉନାହିଁ, ଆପଣଙ୍କର ଶରୀରରେ ଲୌହର ଅଭାବ ରହିଛି, ଆପଣଙ୍କର ରକ୍ତ ଶୁଦ୍ଧ ହେଉନାହିଁ ଏବଂ ଆପଣଙ୍କୁ ଖାଦ୍ୟ ହଜମ କରିବାରେ ଅସୁବିଧା ହେଉଛି, ସମସ୍ତ ପ୍ରକାରର ରୋଗ ଏହା ଦ୍ୱାରା ସମାଧାନ ହୋଇଯିବ। ଏହି ଗଛର ପତ୍ରରୁ ଆପଣଙ୍କୁ ଆରାମ ମିଳିବ। ଦ୍ୱିତୀୟତଃ, ଏହାର ତାନ୍ତ୍ରିକ ଗୁଣ ଏପରି ଯେ ଯଦି ଆପଣ ଜୀବନରେ ଦୁଃଖ, ଦାରିଦ୍ର୍ୟ, ନିଦ୍ରାହୀନତା, ଭୟଭୀତ, କେହି ଆପଣଙ୍କ ଉପରେ କଳାଯାଦୁ କରିଛି, ଶତ୍ରୁ ଆପଣଙ୍କର ପଛରେ ପଡ଼ିଯାଇଛି, ତେବେ ଏହି ଗଛରୁ ଏହିସବୁର ସମାଧାନ ମଧ୍ୟ ହୋଇପାରିବ। ଯେପରି ଆମେ ଆପଣଙ୍କୁ ପୂର୍ବରୁ କହିଛୁ, ଏହି ଗଛର ନାମ ହେଉଛି ସହଦେବୀ ଗଛ। ସହଦେବୀ ଗଛର ଅର୍ଥ ହେଉଛି, ଏହି ଗଛ ଦେବୀ ଦେବତାମାନଙ୍କ ପାଇଁ ମଧ୍ୟ ବହୁତ ସ୍ୱତନ୍ତ୍ର। ଏବଂ ଯଦି ଆପଣ ଏହି ଗଛର ସମସ୍ତ ଗୁଣକୁ ଠିକ୍ ଭାବରେ ବୁଝିଯାଆନ୍ତି, ଯାହା ବିଷୟରେ ଆପଣ ଏହି ଭିଡ଼ିଓରେ ଜାଣିବାକୁ ଯାଉଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣ ଆପଣଙ୍କ ଜୀବନରେ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଏହାର ଆୟୁର୍ବେଦିକ ଗୁଣ ବିଷୟରେ ଜାଣିନେବା। ଧରନ୍ତୁ ଆପଣଙ୍କୁ ଜ୍ୱର ହୋଇଛି ଏବଂ ଆପଣ କୌଣସି କାରଣରୁ ଡାକ୍ତରଖାନାକୁ ଯାଉନାହାନ୍ତି ଏବଂ ଯଦି ଆପଣଙ୍କ ଘରେ ଏହି ସହଦେବୀ ଗଛ ଅଛି, ତେବେ ଆପଣଙ୍କୁ କେବଳ ଏହି ଗଛର ପତ୍ର ନେଇ ପାଣିରେ ଫୁଟାଇ ପିଇବାକୁ ପଡ଼ିବ। ଯଦି ଆପଣ ଏତିକି କରୁଛନ୍ତି, ତେବେ ଆପଣଙ୍କର ଜ୍ୱର ତୁରନ୍ତ ନିୟନ୍ତ୍ରଣକୁ ଆସିଯିବ। ଏଥିରେ ପ୍ରାୟତଃ 2ରୁ 3 ଘଣ୍ଟା ସମୟ ଲାଗିବ ଏବଂ ଆପଣଙ୍କର ଜ୍ୱର ନିୟନ୍ତ୍ରଣ ହୋଇଯିବ। ପତ୍ରଗୁଡ଼ିକରେ ବିଭିନ୍ନ ପ୍ରକାରର ଶକ୍ତି ଅଛି। ଦ୍ୱିତୀୟତଃ, ଯଦି ଆପଣଙ୍କର ପେଟଜନିତ ସମସ୍ୟା, କୋଷ୍ଠକାଠିନ୍ୟ କିମ୍ବା ପେଟ ସଫା କରିବାରେ ଅସୁବିଧା ହେଉଛି, ତେବେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବନ୍ଧୁଗଣ, ଏହା ଯେକୌଣସି ବ୍ୟକ୍ତିଙ୍କ ପାଇଁ ସମସ୍ୟା ହୋଇପାରେ ଏବଂ ଆୟୁର୍ବେଦିକ ଗୁଣ ଅନୁସାରେ ସହଦେବୀ ଗଛ ଏପରି ଏକ ଗଛ ଯାହା ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିପାରିବ। କିନ୍ତୁ ଆପଣଙ୍କୁ ଏହାକୁ ସାବଧାନତାର ସହିତ ବ୍ୟବହାର କରିବାକୁ ପଡ଼ିବ, ଯେପରିକି ସକାଳେ ଯେତେବେଳେ ଆପଣଙ୍କର ପେଟ ସମ୍ପୂର୍ଣ୍ଣ ସଫା ହୋଇଯିବ, ଏହି ଗଛର ଚାରୋଟି ପତ୍ର ନିଅନ୍ତୁ। ଏହାକୁ ଏକ ଗ୍ଲାସ ପାଣିରେ ଭଲ ଭାବରେ ଫୁଟାନ୍ତୁ। ତାପରେ ସେଇ ପାଣିକୁ ଛାଣି ଆପଣ ଖାଲି ପେଟରେ ପିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କର ପେଟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଆପଣଙ୍କୁ ଏହି ପ୍ରକ୍ରିୟା ଅତି କମରେ 25 ଦିନ ପାଇଁ କରିବାକୁ ପଡ଼ିବ। 25 ଦିନ ପରେ ଆପଣ ନିଶ୍ଚିତ ଭାବରେ ଏହାର ଲାଭ ପାଇବେ, ଯେପରି ଆପଣ ନିଜେ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଏହି ଗଛକୁ ସଠିକ୍ ଉପାୟରେ ବ୍ୟବହାର କରି ବହୁତ ଲାଭ ପାଇପାରିବେ। ତେଣୁ ଯଦି ଆପଣଙ୍କର ଆଣ୍ଠୁରେ ଯନ୍ତ୍ରଣା, ଆପଣଙ୍କର ପେଟରେ ଯନ୍ତ୍ରଣା କିମ୍ବା ମୁଣ୍ଡ ବିନ୍ଧା ହେଉଛି, ତେବେ ମୁଁ ଆପଣଙ୍କୁ କହିବି ଯେ ଏହି ଗଛ ଏକ ଉପଯୋଗୀ ଗଛ ହୋଇପାରେ। ଆପଣଙ୍କୁ କେବଳ ଏହାର ପତ୍ର ନେବାକୁ ପଡ଼ିବ। ଅତି କମରେ 200 ଗ୍ରାମ ପତ୍ର ହେବା ଉଚିତ। ଆପଣଙ୍କୁ 50 ଗ୍ରାମ ଲିମ୍ବର ତେଲ ନେବାକୁ ପଡ଼ିବ। ଯଦି ଆପଣ ଏହାକୁ ନେଇ ଏହି ଗଛର ପତ୍ର ସହିତ ସଠିକ୍ ଭାବରେ ମିଶ୍ରଣ କରନ୍ତି, ତେବେ ଏହାର ତେଲ ଆପଣଙ୍କର ଅଣ୍ଟା, ଆଣ୍ଠୁ କିମ୍ବା ମୁଣ୍ଡରେ ଲଗାନ୍ତି, ଆପଣଙ୍କୁ ଅନେକ ଦିନ ଧରି ହଇରାଣ କରୁଥିବା ଯନ୍ତ୍ରଣାରୁ ମୁକ୍ତି ମିଳିବ। ଏହି ଗଛ ଡାକ୍ତରମାନେ ମଧ୍ୟ ବ୍ୟବହାର କରନ୍ତି। ଆୟୁର୍ବେଦିକ ଡାକ୍ତର ଯେଉଁମାନେ ସହଦେବୀ ଗଛ ବିଷୟରେ ଜାଣନ୍ତି, ଏହାକୁ ସବୁବେଳେ ନିଜ ପାଖରେ ରଖନ୍ତି ଏବଂ ଆମେ ଆପଣଙ୍କୁ ଏହି ଗଛ ବିଷୟରେ ଯେଉଁ ଚିକିତ୍ସା କହୁଛୁ, ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆପଣ ଏହା ବିଷୟରେ କୌଣସି ସ୍ଥାନରେ ଜାଣିପାରିବେ ନାହିଁ। ତ ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ଶରୀରରେ ଲୌହର ଅଭାବ ରହିଛି ଏବଂ ଆପଣ ଏଥିପାଇଁ ମଲ୍ଟିଭିଟାମିନ୍ ଖାଉଛନ୍ତି ଏବଂ ଲୌହ ଅଭାବଯୁକ୍ତ ଔଷଧ ଖାଉଛନ୍ତି, ତେବେ ଆପଣଙ୍କୁ ଆଉ ସେଗୁଡ଼ିକ ଖାଇବାର ଆବଶ୍ୟକତା ନାହିଁ। କାରଣ ଏହି ଗଛର କେବଳ ଗୋଟିଏ ଫୁଲ ହିଁ ଆପଣଙ୍କ ଶରୀରରେ ଲୌହର ଅଭାବ ପୂରଣ କରିପାରିବ। ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କୁ ଏହି ଫୁଲ ନେବାକୁ ପଡ଼ିବ। ଏହାକୁ ଶୁଖାଇବାକୁ ପଡ଼ିବ। ଶୁଖାଇବା ପରେ ଏଥିରେ ଆପଣ ପାଉଡର ବନେଇ ନିଅନ୍ତୁ। ଅଧିକ ନୁହେଁ, କେବଳ ଏକ ଚିମୁଟା ଯଦି ଆପଣ ଏହି ପାଉଡରରୁ ନେଇ ପାଣିରେ ମିଶାଇ ଖାଲି ପେଟରେ ପିଅନ୍ତି, ତେବେ ଆପଣଙ୍କ ଶରୀରରେ ଲୌହର ଅଭାବ ଦୂର ହୋଇଯିବ। ଆପଣଙ୍କର ବ୍ଲଡ ସାର୍କୁଲେସନ ଭଲ ହେବ, ଆପଣଙ୍କର ରକ୍ତ ପରିଷ୍କାର ହେବ। ଏଥିପାଇଁ ଆପଣ ଅନେକ ଔଷଧ, ମଲ୍ଟିଭିଟାମିନ୍ସ ଇତ୍ୟାଦି ଖାଉଛନ୍ତି, କିନ୍ତୁ ଏହାର ଫୁଲ ପାଉଡରରୁ ଆପଣଙ୍କୁ ବହୁତ ଲାଭ ମିଳିବ। ବନ୍ଧୁଗଣ, ଏହି ଗୁପ୍ତ ଆୟୁର୍ବେଦିକ ଗୁଣଗୁଡ଼ିକ ଆମେ ଆପଣଙ୍କୁ କହିଲୁ। ଏବେ ଆମେ ଏହାର ତାନ୍ତ୍ରିକ ଗୁଣଗୁଡ଼ିକ ବିଷୟରେ କହିବା। ଆପଣଙ୍କ ଜୀବନରେ ଦୁଃଖ ଏବଂ ଯନ୍ତ୍ରଣା, କଳାଯାଦୁ, ଆପଣଙ୍କ ପଛରେ ଥିବା ତାନ୍ତ୍ରିକ ଶକ୍ତି, ଆପଣଙ୍କର ଭାଗ୍ୟ ସାଥ ନ ଦେବା, ଗ୍ରହମାନେ ସାଥ ନ ଦେବା, ଏସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। କିନ୍ତୁ ବନ୍ଧୁଗଣ, ଏହି ଗଛର ତାନ୍ତ୍ରିକ ଗୁଣଗୁଡ଼ିକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ସାଧନା କରିବାକୁ ପଡ଼ିବ। ସେହି ସାଧନା ଏତେ ସହଜ ନୁହେଁ। ଯଦି ଆପଣ ଏହି ସାଧନା ସଠିକ୍ ଭାବରେ କରନ୍ତି, ଯେଉଁଥିରେ ଆପଣଙ୍କୁ ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ କେବେ ବି ଟଙ୍କାର ଅଭାବ ହେବ ନାହିଁ। ତେଣୁ ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ, ତାହା ବହୁତ ଧ୍ୟାନର ସହିତ ଶୁଣନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏହି ଗଛର ଗୁଣଗୁଡ଼ିକୁ ସଠିକ୍ ଭାବରେ ବୁଝନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଯଦି ଆପଣ ସାଧନା ଭୁଲ ଭାବରେ କରୁଛନ୍ତି, ତେବେ ଆପଣଙ୍କୁ ଏଥିରୁ କୌଣସି ଲାଭ ମିଳିବ ନାହିଁ। ସହଦେବୀର ଗଛ 1 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଆୟୁର୍ବେଦରେ ଏହାକୁ ମହାରଥୀ ବୋଲି ବିବେଚନା କରାଯାଏ। ତେଣୁ ପ୍ରାଚୀନ ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଗଛ ତନ୍ତ୍ରମନ୍ତ୍ରରେ ବହୁତ ଲାଭଦାୟକ ପ୍ରମାଣିତ ହୁଏ। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ଏଥିରେ ବାସ କରନ୍ତି, ଯେଉଁ କାରଣରୁ ଆପଣ ଏହି ଗଛକୁ ସଠିକ୍ ଉପାୟରେ ବ୍ୟବହାର କରିବା ଉଚିତ। ତେବେ ଆପଣଙ୍କ ଜୀବନରେ କେବେ ବି ଟଙ୍କାର ଅଭାବ ହେବ ନାହିଁ ଏବଂ ଦାରିଦ୍ର୍ୟ ଏବଂ ଦଳିତ ଲୋକଙ୍କର ଭୟ ଆପଣଙ୍କ ଠାରୁ ଦୂରେଇ ଯିବ। ଏବେ ଆପଣ ବୁଝିପାରିବେ ଯେ ଆମେ ଆପଣଙ୍କୁ କ'ଣ କହିବାକୁ ଯାଉଛୁ। ଯଦି ଆପଣ ରବି ପୁଷ୍ୟା ନକ୍ଷତ୍ର ଦିନ ଏହି ଗଛକୁ ଆପଣଙ୍କ ଘରକୁ ଆଣନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆପଣ ଅମାବାସ୍ୟା ଦିନ ମଧ୍ୟ ଏହି ଗଛ ଆଣିପାରିବେ, କିନ୍ତୁ ଏହି ଗଛ ଆଣିବା ଏତେ ସହଜ ନୁହେଁ। ଏହି ଗଛ ଆଣିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। ଏହି ଗଛ ଆଣିବା ପୂର୍ବରୁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ ନ କରି ଏହି ଗଛକୁ ଆପଣଙ୍କ ଘରକୁ ଆଣନ୍ତି, ତେବେ ଆପଣ ଏହାର ନକାରାତ୍ମକ ପ୍ରଭାବ ଦେଖିବେ। ଆପଣଙ୍କୁ କହି ରଖୁଛୁ ଯେ ଅମାବାସ୍ୟା, ପୂର୍ଣ୍ଣିମା ଏବଂ ରବି ପୁଷ୍ୟା ନକ୍ଷତ୍ର ହେଉଛି ସେହି 3 ଦିନ, ଯେଉଁଠାରେ ହିନ୍ଦୁ ରୀତିନୀତି ଅନୁସାରେ ଆପଣ ସହଦେବୀ ଗଛକୁ ଆପଣଙ୍କ ଘରକୁ ଆଣିପାରିବେ। ତାପରେ ଆପଣ ରବି ପୁଷ୍ୟା ନକ୍ଷତ୍ର, ପୂର୍ଣ୍ଣିମା ଏବଂ ଅମାବାସ୍ୟା, ଏହି 3 ଦିନ ଧନ ପ୍ରଦାନ କରିବ ମଧ୍ୟରେ ବର୍ଷ ସାରା ଏହି ଗଛକୁ ଆଣିପାରିବେ। କିନ୍ତୁ ଯଦି ଆପଣ ଏହି 3 ଦିନ ମଧ୍ୟରେ ଏହି ଗଛକୁ ଆପଣଙ୍କ ଘରକୁ ଆଣନ୍ତି, ତେବେ ବିଶ୍ୱାସ କରନ୍ତୁ, ବର୍ଷ ସାରା ଆପଣଙ୍କ ଘରେ ଦାରିଦ୍ର୍ୟ, ଦୁଃଖ, କଳାଯାଦୁ କେବେ ବି ବାସ କରିବ ନାହିଁ। ଏବେ ଆମେ ଆପଣଙ୍କୁ ଏହି ଗଛ ଆଣିବାର ପଦ୍ଧତି କହିବାକୁ ଯାଉଛୁ, କିପରି ଆପଣ ଏହି ଗଛକୁ ଆଣିବେ ଏବଂ କେଉଁ ତନ୍ତ୍ର ବିଦ୍ୟା ଗ୍ରହଣ କରି ଆପଣ ଧନ ପ୍ରାପ୍ତି କରିପାରିବେ। ଏହା ଆପଣଙ୍କ ଘରକୁ ଧନ ଆକର୍ଷିତ କରିବ। ତେଣୁ ଭିଡ଼ିଓକୁ ବହୁତ ଧ୍ୟାନର ସହିତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଗଛ ଆଣିବାକୁ ହୁଏ, ତେବେ ରବି ପୁଷ୍ୟ ଦିନ ପୂର୍ବରୁ ଆପଣଙ୍କୁ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେହିପରି ଆପଣଙ୍କୁ ଅମାବାସ୍ୟାର ଗୋଟିଏ ଦିନ ପୂର୍ବରୁ ଯାଇ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କରିବାର ପଦ୍ଧତି ବହୁତ ସହଜ, କିନ୍ତୁ ଏହା ସାଧନା ଉପରେ ଆଧାରିତ। ଏହାର ପ୍ରକ୍ରିୟା ବହୁତ ସହଜ, କିନ୍ତୁ ଆପଣଙ୍କୁ ଏହାକୁ ସାବଧାନତାର ସହ କରିବାକୁ ପଡ଼ିବ। ତେବେ ହିଁ ଏହି ଗଛ ଆପଣଙ୍କୁ ସମର୍ଥନ କରିବ। ଆମେ ଆପଣଙ୍କୁ କହିଦେଉଛୁ ଯେ ରବି ପୁଷ୍ୟା ନକ୍ଷତ୍ର, ପୂର୍ଣ୍ଣିମା ଏବଂ ଅମାବାସ୍ୟା, ଏହି 3 ଦିନ ମନେ ରଖନ୍ତୁ କିମ୍ବା କୌଣସି ସ୍ଥାନରେ ଲେଖି ରଖନ୍ତୁ। ଏହି 3 ଦିନରୁ ଗୋଟିଏ ଦିନ ପୂର୍ବରୁ ସୂର୍ଯ୍ୟାସ୍ତ ହେବା ସମୟରେ ଆପଣଙ୍କୁ ଏହି ଗଛ ପାଖକୁ ଯିବାକୁ ପଡ଼ିବ, ଅର୍ଥାତ୍ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ। ସୂର୍ଯ୍ୟାସ୍ତ ଶେଷ ହେବା ମାତ୍ରେ ଆପଣଙ୍କୁ ଘର ପାଖରେ କିମ୍ବା ଯେକୌଣସି ସ୍ଥାନରେ ଏହି ଗଛ ପାଖକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣ ଏହାକୁ ଦେଖିଥିବେ। ତ ଆପଣ ଏକ କାଗଜ ନିଅନ୍ତୁ, ଏକ ତମ୍ବା ପାତ୍ରରେ ପାଣି ଭରି ନିଅନ୍ତୁ। ଏହା ସମ୍ଭବ ଯେ ଏହା ଶୁଦ୍ଧ ପାଣି ହୋଇଥିବ ଏବଂ ଏକ ପାତ୍ର ନେଇ, ଯାହା କେବେ ବ୍ୟବହୃତ ହୋଇନାହିଁ, ଏବଂ ଏହାକୁ ନେଇ ଏହି ଗଛକୁ ଦେଖିବାକୁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ଏହି ଗଛ ପୂର୍ବରୁ 100 ମିଟର ଦୂରରେ ଜୋତା ରଖିବାକୁ ପଡ଼ିବ। ଜୋତା ଓହ୍ଲାଇ ଆପଣ ଏହି ଗଛ ପାଖକୁ ଯିବାକୁ ହେବ। ତାପରେ ତୁମର ତମ୍ବା ପାତ୍ର ନେଇ ପାଣି ଢାଳି ଗଛକୁ ନିମନ୍ତ୍ରଣ କରିବାକୁ ହେବ। ଗଛ ମୂଳରେ ଏହି ଜଳକୁ ଅର୍ପଣ କରିବେ ଏବଂ ଏହି ମନ୍ତ୍ରକୁ ବହୁତ ଧ୍ୟାନର ସହିତ କରିବାକୁ ପଡ଼ିବ। ସହଦେବୀ ଗଛ, ଶୁଣ, ମୁଁ ଚାହୁଁଛି ତୁମେ ମୋ ଘର ଉପରେ ତୁମର ପାଦ ରଖ। ମୋ ଘରର ଦାରିଦ୍ର୍ୟ ଏବଂ ଦୁଃଖର ଅନ୍ତ କର, ଯାହାଦ୍ୱାରା ମୁଁ ମୋ ଜୀବନରେ ଆଗକୁ ବଢ଼ିପାରିବି। ଯଦି ତୁମେ ଏହି ଉପାୟରେ ସହଦେବୀ ଗଛକୁ ନିମନ୍ତ୍ରଣ କର ଏବଂ ତା ପରଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ଏହି ଗଛକୁ ସଠିକ୍ ଭାବରେ ଉପାଡ଼ି ତୁମ ଘରକୁ ଆଣ, ଏହାକୁ ଏକ ପାତ୍ରରେ ରଖ, ବିଶ୍ୱାସ କର ବନ୍ଧୁଗଣ, ତୁମର ଘର ସାରା ବର୍ଷ ପାଇଁ କେବେ ଧନର ଅଭାବ ରହିବ ନାହିଁ। ଯଦି ଆପଣ ଏହି ଗଛକୁ ଏହି ରୀତି ସହିତ ଆଣୁଛନ୍ତି, ତେବେ ଆପଣଙ୍କର ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଯଦି କେହି ଆପଣଙ୍କ ଘରେ କଳା ଯାଦୁ କରିଛନ୍ତି, ତେବେ ସେହି କଳା ଯାଦୁ ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବ। ଯଦି କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ବାସ କରୁଛି, ତେବେ ସେହି ଶକ୍ତି ମଧ୍ୟ ସ୍ୱୟଂଚାଳିତ ଭାବରେ ଶେଷ ହୋଇଯିବ। ଦ୍ୱିତୀୟତଃ, ଯଦି ଆପଣ ରବି ପୁଷ୍ୟର ଗୋଟିଏ ଦିନ ପୂର୍ବରୁ ଏହି ଗଛକୁ ନିମନ୍ତ୍ରଣ କରିବାକୁ ଯାଆନ୍ତି, ଅମାବାସ୍ୟା ଏବଂ ପୂର୍ଣ୍ଣିମା, ଏବଂ ଏହାକୁ ଭାଙ୍ଗି ଏହାର ମୂଳକୁ ଶୁଖାଇ ଦିଅନ୍ତୁ। ଆପଣ ଏହାର ମୂଳକୁ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ଆପଣଙ୍କ ଘରର ଆଲମାରି କିମ୍ବା ସିନ୍ଧୁକରେ ରଖନ୍ତୁ, ଯେଉଁଠାରେ ଆପଣ ଟଙ୍କା, ସୁନା, ରୂପା ଇତ୍ୟାଦି ରଖୁଛନ୍ତି। ଏପରି କରିବା ଦ୍ୱାରା ଯେଉଁ ସୁନା ଏବଂ ଟଙ୍କା ଆପଣ ସିନ୍ଧୁକରେ ରଖିଛନ୍ତି, ତ ଆପଣଙ୍କ ଘରେ ଧନ ବୃଦ୍ଧି ପାଇବା ଆରମ୍ଭ କରିବ। ଆପଣ ଆପଣଙ୍କର ସିନ୍ଧୁକରେ ଯାହା ବି ଜିନିଷ ରଖିଛନ୍ତି, ତାହା ବୃଦ୍ଧି ପାଇବ। ଆପଣଙ୍କୁ କେବଳ ରବି ପୁଷ୍ୟ ନକ୍ଷତ୍ରର ଗୋଟିଏ ଦିନ ପୂର୍ବରୁ ପୂର୍ଣ୍ଣିମା ପରେ ଏହାକୁ ନିମନ୍ତ୍ରଣ କରିବାକୁ ପଡ଼ିବ ଏବଂ ପରଦିନ ଏହାକୁ ଆପଣଙ୍କ ଘରକୁ ଆଣିବାକୁ ପଡ଼ିବ। ଏହା କରିବା ପରେ ଆପଣ କେବେ ବି ଆପଣଙ୍କ ଘରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ମନେ ରଖନ୍ତୁ ଯେ ରବି ପୁଷ୍ୟା ଗଛ ଏକ ରେ ଗଛ ଆଣିବା ଏକ ତାନ୍ତ୍ରିକ ଉପାୟ। ଏହାକୁ ବହୁତ ସମ୍ମାନ କରାଯାଏ। ତେଣୁ ଆମେ ଆପଣଙ୍କୁ କହିଥିବା ଉପାୟ ଗୁଡ଼ିକୁ ବହୁତ ସତର୍କତାର ସହ ବୁଝନ୍ତୁ ଏବଂ ସମାନ ପଦ୍ଧତି କରି ଏହି ଗଛକୁ ଆପଣଙ୍କ ଘରକୁ ଆଣନ୍ତୁ। ଦେଖିବେ, ଆପଣଙ୍କ ଘରୁ ସମସ୍ତ ଅସୁବିଧା ଦୂର ହୋଇଯିବ। ଦ୍ୱିତୀୟତଃ, ଆମେ ଆପଣଙ୍କୁ କହିଥିବା ଗଛର ଏକ ବହୁତ ଭଲ ଉପଚାର ରହିଛି। ଯଦି ଆପଣ ଏହି ଗଛକୁ ମୁଁ କହିଥିବା 3 ଦିନରେ ଆପଣ ଆଣୁଛନ୍ତି ଏବଂ ଆପଣଙ୍କୁ ଚାକିରି ମିଳୁନାହିଁ, ଆପଣ ଚାକିରି ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ସେଥିପାଇଁ ଚିନ୍ତିତ ଅଛନ୍ତି, ତ ଆପଣ ଗୋଟିଏ ଉପାୟ କରିପାରିବେ। ରବି ପୁଷ୍ୟା ନକ୍ଷତ୍ର ହେଉ କିମ୍ବା ପୂର୍ଣ୍ଣିମା ଅମାବାସ୍ୟାର ଗୋଟିଏ ଦିନ ପୂର୍ବରୁ ଆପଣ ଏହି ଗଛକୁ ଘରକୁ ଆଣୁଛନ୍ତି, କେବଳ ଗଛରୁ ଗୋଟିଏ ପତ୍ର ଛିଣ୍ଡାଇ ଦିଅନ୍ତୁ। ଏହାକୁ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ଆପଣଙ୍କର ପାଠ ପଢ଼ିବା ଘରର ଯେକୌଣସି ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣ ଚାକିରି ପାଉନାହାନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଚାକିରି ପାଇବେ। ଆପଣଙ୍କୁ ଏଥିପାଇଁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଯଦି ଅନୁଭବ କରୁଛନ୍ତି ଯେ କେହି ଆପଣଙ୍କ ଘର ଉପରେ ଯାଦୁବିଦ୍ୟା କରିଛି, ଯେଉଁ କାରଣରୁ ଆପଣଙ୍କର ଘର ଉନ୍ନତି କରିପାରୁନାହିଁ, ଆପଣଙ୍କ ଘରେ ସର୍ବଦା ଝଗଡ଼ା ଯୁକ୍ତିତର୍କ ଲାଗି ରହୁଛି, ତେବେ ଆପଣ ଏହି ଗଛର ପ୍ରଭାବଶାଳୀ ଉପାୟ କରିପାରିବେ। ସେହି 3 ଦିନରେ ଆପଣ ଯେତେବେଳେ ଗଛକୁ ଆଣୁଛନ୍ତି, ସେଥିରୁ ଆପଣ କିଛି ଫୁଲ ଛିଣ୍ଡାଇ ଆଣନ୍ତୁ। ଏହାକୁ ଏକ ହଳଦିଆ କପଡ଼ାରେ ବାନ୍ଧି ଛାତ ଉପରେ ଏପରି ସ୍ଥାନରେ ରଖନ୍ତୁ, ଯେଉଁଠାରେ କେହି ଏହାକୁ ଅତି କମ୍ରେ 30 ଦିନ ପର୍ଯ୍ୟନ୍ତ ଛୁଇଁବେ ମଧ୍ୟ ନାହିଁ, ଅର୍ଥାତ୍ କାହାର ନଜର ସେ ସ୍ଥାନରେ ପଡ଼ିବ ନାହିଁ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କର ଘର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଘରେ ଥିବା ସମସ୍ତ ସମସ୍ୟା ଆପେ ଆପେ ଦୂର ହୋଇଯିବ। ବନ୍ଧୁମାନେ, ସହଦେବୀ ଗଛକୁ ଦେବୀ ଲକ୍ଷ୍ମୀଙ୍କର ଗଛ ବୋଲି ବିବେଚନା କରାଯାଏ, ଯାହାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ। ତ ଯେଉଁ ବ୍ୟକ୍ତିଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ତାଙ୍କ ଜୀବନରେ କେବେ ବି ଧନର ଅଭାବ ହୁଏ ନାହିଁ। ତ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।